ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ସ୍ୱାଗତ ଅଛେ ମୋର ଚ୍ୟାନେଲ ସୁଭଦ୍ରା ଜ୍ଞାନ ବ୍ଲଗ୍କେ। ଆଉ ଇଟା ହଉଛେ ଦେଖୁନ୍ ସାଙ୍ଗମାନେ ରତ୍ନଗିରି, ଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ଅଛେ। ଯାଜପୁର ଡିଷ୍ଟ୍ରିକ୍ଟର ବିରୂପା ନଦୀ ଆଉ ବ୍ରାହ୍ମଣୀ ନଦୀ ମଝିରେ ଗୋଟେ ପାହାଡ଼ ଅଛେ, ସେ ପାହାଡ଼ ଉପରେ ଇ ରତ୍ନଗିରିଟା ଅଛେ। ମାନେ ଯଦି ଆପଣ ଭୁବନେଶ୍ୱରନୁ ଯିବାର ଚାହିଁବେ ବେଲେ 70 କିଲୋମିଟର ହେବା। ଆଉ ମୋର ଘର ତ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାନୁ ଏଇଟା 25-30 କିଲୋମିଟର ଅଛେ। ଏଇଟା ମାନେ ରତ୍ନଗିରି ଯାଇଥିଲୁ ଟିକେ ବୁଲିବାର ଲାଗି, ବେଲେ ହେନର କିଛି ଜିନିଷ ମୁଁ ଆପଣଙ୍କୁ ମାନଙ୍କୁ ଦେଖାବାର ଚାହୁଁଛେ। ଏଇଟା ଦେଖନ୍ତ, ଏଇଟା ମାନେ କେତେ ସୁନ୍ଦର ଜଙ୍ଗଲ ଜଙ୍ଗଲା, ମାନେ ବହୁତ ଗଛ ପତ୍ର ବି ଅଛେ ଇନ। ସେ ମାନେ ଯେନ୍ ପ୍ରାଚୀନ କାଳରେ ଯେନ୍ ଥିଲେ ନା, ମାନେ ବୌଦ୍ଧ ଯେତିକି ଯେତିକି ବୁଦ୍ଧିଷ୍ଟ ମାନେ, ତାଙ୍କର ସବୁ ସ୍ତୂପ ମୂର୍ତ୍ତି ଏଇଟା ସବୁ ଏଖେନ୍ ତକ ବି ହେନ ମାନେ ବହୁତ ସଜା ହେଇକି ରଖାହେଇଛେ। ବହୁତ ଗୁଡ଼େ ସରକାର ଏଖେନ୍ ବି ତାଙ୍କର ବହୁତ ଯତ୍ନ ନଉଛେ, ବହୁତ ସୁରକ୍ଷିତ ଭାବେ ରଖାହେଇଛେ, ସଫା ସୁତୁରା କରିକିରି। ଆପଣମାନଙ୍କୁ ମୁଁ ଆଗେ ଦେଖଉଛେ, ଏଇଟା ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ଜଙ୍ଗଲା ଅଛେ, ଦେଖନ୍ତୁ କେତେ ସୁନ୍ଦର ସବୁଆଡ଼େ ଗ୍ରୀନ। ଆ ଦେଖନ୍ତୁ ସବୁ, ଦେଖନ୍ତୁ ମୂର୍ତ୍ତି ମାନେ ସବୁ ସବୁକେ ସରକାର ଖୁବ ଯତ୍ନ ଦେଇକି ରଖୁଛି। ଆପଣ ଦେଖିପାରୁଥିବେ, ଆଉ ଯେନ୍ ମାନେ ଏଖେନ୍ ତ ମୋର ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ସାଙ୍ଗମାନେ ମୋର ଭିଡ଼ିଓକେ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ, ଆଉ ମୋତେ ଟିକେ ହେଲ୍ପ କରିବେ। ଆଉ ଦେଖନ୍ତୁ ଏଇଟା ସବୁ ଛୋଟ ଛୋଟ ମୂର୍ତ୍ତି ମାନେ, ଆମର ଯେନ୍ ବୁଦ୍ଧିଷ୍ଟ ମାନେ ଥିଲେ ତାଙ୍କର ସବୁ ମାନେ ତାଙ୍କର ମାନେ ସ୍ମୃତି ସବୁ ରଖାହେଇଯାଏ। ଏଇଟା ଦେଖନ୍ତୁ ବୌଦ୍ଧ ବିହାର, ଏକଶାଳା ବୌଦ୍ଧ ବିହାର, ଏଇଟା ସବୁ ଦେଖନ୍ତୁ ମୂର୍ତ୍ତି ଗୁଡ଼ାକ କେନ୍ତା ଲିଙ୍ଗ ବାଗି ଦିଶୁଛେ। ଆଉ ଦେଖୁଛନ୍ତି ଦେଖ କେନ୍ତା ସଫା ସୁତୁରା ହେଇକରି ଅଛି ସବୁ ଜାଗା ମାନେ, ଇନେ ଲୋକମାନେ ଖୁବ୍ ଯାଏସନ୍ ବୁଲ୍ବାର ଲାଗି। ଲକଡାଉନରେ ବି ଲୋକ ଯାଉଛନ୍ ବୁଲି ବୁଲି ଆସୁଛନ୍, କାରଣ ଜାଗାଟା ହେନ୍ତି ଆଏ ନା ସାଙ୍ଗମାନେ, ବେଲେ ସମସ୍ତେ ବୁଲୁଛନ୍ ହେନ। ଆଉ ସାଙ୍ଗମାନେ ଇ ରତ୍ନଗିରି ଯଦି ଆପଣ ଆସୁଛନ୍ ମାନେ ହେ ପାଖାପାଖି ଲଲିତଗିରି ଆଉ ଉଦୟଗିରି ବି ଅଛେ, ଆପଣ ଯାଇପାରବେ, ହେ ପାଖାପାଖି ବୁଲିପାରବେ ଆପଣ, କିଛି ଅସୁବିଧା ନାଇଁନ। ହେଟା ବି ସବୁ ବୁଦ୍ଧିଷ୍ଟ ଜାଗା, ମାନେ ବହୁତ ସୁନ୍ଦର ଜାଗା ଅଛେ। ଇନ୍କେ ବାହାର ଲୋକ ବି ଆସନ୍ ଦେଖବାର ଲାଗି। ଆର୍ ଦେଖୁନ୍ ସବୁ ତାଙ୍କର ସ୍ତୂପ ମାନେ ଦେଖୁନ୍, ଆଉ ଇନର କାରୁକାର୍ଯ୍ୟ ବି ଆଗ୍କେ ଦେଖ୍ବେ କେତେ ସୁନ୍ଦର ହେଇଛେ ଯେ। ଦେଖୁନ୍ ମାନେ କେନ୍ତା ମାନେ ଇଟାକେ ସବୁ ମାନେ ସଫା ସୁତୁରା କରିକି ରଖା ହେଇଛେ, ତାଙ୍କର ମୂର୍ତ୍ତି ମାନେ ସବୁ ଦେଖୁନ୍। ଇନ ଲୋକମାନେ ବି ଆଉଛନ୍ ବୁଲ୍ବାର ଲାଗି, ବାହାରୁ ବାହାରୁ ଦୂରୁ ଦୂରୁ ସବୁ ଆସୁଛନ୍ ବୁଲ୍ବାର ଲାଗି, ବୁଲୁଛନ୍। ଶାନ୍ତି ଜାଗା ଏଇଟା, ଯାହା ହଉ ସରକାର ଏଇଟା ସବୁ ଯତ୍ନ ସଂଖଲି କରି ସବୁ ରଖିଛେ, ବେଲେ ଆମେ କିଛି ହେଲେ ଦେଖିପାରୁଛୁଁ, ଜାଣିପାରୁଛୁଁ, ହଁ ଟିକେ ବୁଲିପାରୁଛୁଁ। ଦେଖୁନ୍ ତାଙ୍କର ମୂର୍ତ୍ତି ମାନେ ସବୁ, ଏଇଟା ମୋର ହଜବେଣ୍ଡ ଏଇଟା କାଣା କରୁଛନ୍ ଦେଖୁନ୍, ଛୁଇଁ ଛୁଆଁ କରି ଦେଖୁଛନ୍। ମୋର ହଜବେଣ୍ଡ ଟିକେ ଟିକେ ଆଣିଥାନ୍ତି, ସବୁକେ ଛିଁ ଛିଆଁ କରି ଦେଖ୍ବେ, ତାଙ୍କୁ ଭଲ ଲାଗୁଛେ ଏଇଟା। ଆ ଦେଖୁନୁ ଇନେ ବାହୁବଲି ବନୁଛନ୍ ମୋର ହଜବେଣ୍ଡ, ଉଠେଇଦେବି ଭାବୁଛନ୍, ଜେନି ପାରିଲେ ପଲେ ଆଇଲେ। ଆ ଦେଖୁନ୍ ମୂର୍ତ୍ତି ମାନେ, ମୁଇଁ ତ ତାଙ୍କ ନାଁ ନି ଜାନି, ବାକି ଜାଣିଥିତି ବେଲେ କହିଦେଇଥିତି। ଛାତ ପଡ଼ିଗଲେ ରହିବାକୁ ପଡ଼ିବ, ମୂର୍ତ୍ତି ଗୁଡ଼ାକ ଖୁବ୍ ସଂଖଲି କରି ରଖିଛେ ସରକାର, ସାଫ ସୁତୁରା କରିକରି ସରକାର ରଖିଛେ ବୋଲି କାନା ଆମେ ଯାଇପାରୁଛୁଁ, ଦେଖିପାରୁଛୁଁ, ଜାଣିପାରୁଛୁଁ ତାଙ୍କର ବିଷୟରେ, ଯେ ଆମର ଆଗ କାଲ ଯେନ୍ ଥିଲେ ବୌଦ୍ଧ ଧର୍ମ ବାଲେ ଯେତିକି, ସେମାନେ ଆମର ଲାଗି କିଛି ସ୍ମୃତି ତାଙ୍କ ଛାଡ଼ିକରି ଯାଇଛନ୍, ଆମେ ଜାଣିମୁ ବୋଲି। ଏଇଟା ଦେଖୁନ୍ ସବୁ ବୌଦ୍ଧ ମାନଙ୍କର ମୂର୍ତ୍ତି ସବୁ, ଏଇଟା ସବୁ ତାଙ୍କର ମାନେ
बड़ बड़ मूर्ति गुड़ाक सब बड़ छोट सब प्रकार मूर्ति देख इनके आइले सांग मैंने खूब भल लगसी जीवार के इच्छा नहीं लगे। बहुत सुंदर पवन होती वातावरण बहुत भल लगुला आसी आम बुलवार के से जुगे कारीगर मैंने देख के सीमेंट बिना भी केन्ता बनई छे देख खाली ईटा खंजी खंजी कर बनई छ देख पथर खंजी कर केते सुंदर ही जी। छोट छोट कारुकार्य माने भी देखूं केनता है जी कितने सुंदर सुन इना हमर आदित्य भाई के देखो केंता तपस्या तो मोड़ रे अछन जे तपस्या तो करूछन हमर आदित्य भाई इन मोर हस्बैंड घाय ढुकी देखुन के लगुचे जी मोर हस्बैंड इटा देख बौद्ध मूर्ति गुड़ाक एखन तक भी नुआ नुआ बाकी दिशी जाऊे सब मूर्ति गुड़ाक देखु के खाली सागुआ सागुआ दिशुचे वर्षा पैन पड़ा बोली सब सागुआ सागुआ दिशुचे मंदिर माने छोट छोट मंदिर माने इटा देखो खाली पत्थर ईंटा सब खंजा है जे ने इटा इटा म्यूजियम है हाँ माने इनके आप आसी भी माने भितरे भी सब कि अच्छे इन है इन रहबार सुविधा भी अच्छे मैंने दूर आसब कि बाहर आसब बेले इन रही भी पार्ब सरकार तार व्यवस्था भी कर दीटा देख म्यूजियम है आर्कियोलॉजिकल म्यूजियम रत्नगिरी 9 रु 5 तक टाइम अच्छे इटा देख केते सुंदर सब गच पतर म्यूजियम ने भी जगे छ सब आड़े खाली ग्रीन ग्रीन खूब भल लगुच म्यूजियम भितर टाइटा देख केते सफा सुथरा आ देख गोटे मूर्ति इनो
ভিতর কে মোবাইল এলাউ নিন মিউজিয়াম ভিতর কে টোটালি মোবাইল এলাউ ন হেতি লাগি মি ভিতরটা আপন মানকু দেখাই নি পাবা আপন যে রত্নগিরি আসবে তো আপন জানি পারবে যে ভিতরে কাণ কাণ আছে কাণ রাখা হই যে আউ মুই তো দেখাই নি পারবার আপন নিজে আসি কি দেখবে আউ মোর ভিডিও কে মি ন রাখু যে আর আপনকু মোর ভিডিও কেনতা লাগলা যে মতে প্লিজ কমেন্ট করি করি জানাবে লাইক শেয়ার সাবস্ক্রাইব সাঙ্গ মানে নিশ্চয় করবে আউ মতে জানাবে মোর ভিডিওটা কেনতা লাগুছে।